ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠି ମୁଁ ମୋ ନିତ୍ୟକର୍ମ ସାରି, ଠାକୁର ପୂଜା ସାରି ଉପମା ବନେଇକି ଖାଇଥିଲି। ଯେହେତୁ ଆଜି ଆଇଁଷ ବାରଟେ ଥିଲା, ସ୍ୱାମୀଙ୍କୁ କହିଲି ଯାଇକି କିଛି ମାଛ କି ଯାହା ବି କିଛି ମିଳୁଛି ତାକୁ ନେଇକି ଆସିବା ପାଇଁ। ତ ସ୍ୱାମୀ ବାହାରି ଗଲେ। ଆଉ ଆପଣମାନେ ତ ଦେଖିପାରୁଥିବେ ମୋ ଝିଅ କେତେ ହଇରାଣ କରୁଛି। ତା ବାବା ତାକୁ ରଖିଲେ ହିଁ ମୁଁ ରୋଷେଇ କରିପାରେ, ନହେଲେ ସେ ଟୋଟାଲି ହିଁ ରୋଷେଇ କରିବାକୁ ଦିଏନି। ରୋଷେଇ ଘରେ ପଶି ବହୁତ ହଇରାଣ କରେ ସେ। ତ ଯେହେତୁ ତା ବାବା ଯାଇଛନ୍ତି ମାର୍କେଟ, ତ ସେଇ ଟାଇମ୍ଟା ମୁଁ ତା ସହିତ ଖେଳି ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ସେ ତାକୁ କହୁଛି ମୁଁ, ତୁ ଏଇ ଟାଇପ୍ର ବାଡ଼ା। ସିଏ ବି ବାଡ଼ଉଛି। କିଛି ସମୟ ଖେଳିଲା ପରେ ସିଏ ମୋ ପାଖକୁ ପଳେଇ ଆସିଲା। ତ ୟାରି ଭିତରେ ତା ବାବା ବି ମାଛ ନେଇକି ପଳେଇ ଆସିଥିଲେ। ଆଉ ଆସିଲା ବେଳେ ସିଙ୍ଗଡ଼ା କେଉଁଠୁ ଆଣିଥିଲେ କେଜାଣି, ବହୁତ ହି ଟେଷ୍ଟି ଥିଲା। ତ ସିଙ୍ଗଡ଼ା ଖାଇସାରି ମୁଁ ଯାଇ ମାଛ ତରକାରୀ କରିବାକୁ ଗଲି। ତ ମାଛକୁ ଧୋଇ ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଥିଲି। ଆଉ ଏପଟେ ମାଛଟାକୁ ଭାଜିବାକୁ ଦେଇ ସେପଟେ ଯାଇକି ଆଳୁ ଆଉ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଯେହେତୁ ଅଫିସ୍ ଡେରି ହେଉଛି, ସବୁ ଫଟାଫଟ କରିବା ପାଇଁ ପଡ଼ୁଥିଲା। ତାପରେ ମାଛ ତ ଭାଜି ହେଇଗଲା। ତାପରେ କଡ଼େଇରେ ତେଲ ଗରମ କରି ସେଥିରେ କିଛି ସୋରିଷ ପକାଇଦେଲି। ସୋରିଷ ଫୁଟି ସାରିଲା ପରେ କାଟିଥିବା ଆଳୁକୁ ପକାଇଦେଲି ଆଉ ସେଥିରେ ଲୁଣ ହଳଦୀ ପକାଇ ଦେଇଥିଲି। ତାପରେ କିଛି ସମୟ ଭାଜି ହେଇ ଆସିଲା ପରେ ଆଳୁ, ସେଥିରେ କଟା ଯାଇଥିବା ଟମାଟୋ ଆଉ ମସଲାକୁ ପକାଇଦେଲି। କିଛି ସମୟ ଭାଜିଲା ପରେ ପାଣି ଦେଇ ଦେଇଥିଲି। ଆଉ ଏପଟେ ତରକାରୀ ବି ହେଇଯାଇଥିଲା। ସ୍ୱାମୀଙ୍କୁ ଖାଇବାକୁ ଦେଇଥିଲି, ଟିଫିନ୍ ସଜାଡ଼ିକି ସ୍ୱାମୀଙ୍କି ଅଫିସ୍ ପଠାଇଦେଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।